ବାଲେଶ୍ୱର ଜିଲ୍ଲାର ବାହାନଗାଠାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣା ସାରା ଭାରତ ପାଇଁ ଏକ ଦୁଃଖଦ ଏବଂ ହୃଦୟସ୍ପର୍ଶୀ। କୁଢ଼ ସମୟ ମଧ୍ୟରେ ହୃଦୟ ବିଦାରଣ ହୋଇଯାଉଥାଏ। ସେହି ମୃତ୍ୟୁବରଣ କରିଥିବା ଓ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସମସ୍ତ ଗୁରୁଜନ ଓ ଲଘୁଜନଙ୍କର ଉଦ୍ଦେଶ୍ୟରେ ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ରୂପାଶ୍ରାଣୀ ଗୁମାନସିଂଙ୍କ ନେତୃତ୍ୱରେ ଖୋର୍ଦ୍ଧା ବ୍ଲକ ଉପାଧ୍ୟକ୍ଷ ପ୍ରକାଶ କୁମାର ସାମନ୍ତରାୟ, ଗୋଡ଼ିପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ, ଜଙ୍କିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟ ଏବଂ ଟାଙ୍ଗୀ ବ୍ଲକର ଓଳସିଂ ଗ୍ରାମ ପଞ୍ଚାୟତ ସରପଞ୍ଚ ଓ ପୂର୍ବତନ ସରପଞ୍ଚ, ଛାଣକିରି ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟ, ସରପାରୀ ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟ, ଟାଙ୍କଳ ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟ, ଅଚ୍ୟୁତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ଗମାଗୁରୁ ଗ୍ରାମ ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟ, ଜଙ୍କିଆ ଗ୍ରାମର ସମାଜସେବୀ ଭୂଷଣ ଚୋଟରାୟ, ସୁକାନ୍ତ କୁମାର ମଙ୍ଗରାଜ, ମହେଶ ଚନ୍ଦ୍ର ରାଉତରାୟ, ତୁଷାରକାନ୍ତ କହଲ ସିଂ, ଟାଙ୍ଗୀ ବ୍ଲକର 9 ନମ୍ବର ଜଣ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଏବଂ ଅନ୍ୟାନ୍ୟ ବହୁବିଧ ବୁଦ୍ଧିଜୀବୀମାନେ ଉପସ୍ଥିତ ହୋଇ ଜଙ୍କିଆ ଟୁବୁରି ପାହାଡ଼ ହନୁମାନ ମନ୍ଦିର ପ୍ରାଙ୍ଗଣରେ ସମୂହ ଦୀପଦାନ କରି ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଚିକିତ୍ସିତ ହେଉଥିବା ପୀଡ଼ିତ ଓ ପୀଡ଼ିତାମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ବ୍ୟୁରୋ ରିପୋର୍ଟ, ଅପଡେଟ୍ ହିନ୍ଦୁସ୍ତାନ।